ଆସନ୍ତୁ ଗୋଟେ ବହୁତ ପୁରୁଣା କାହାଣୀ ଭିତରକୁ ଯିବା ଆଉ ଜାଣିବା ଶକ୍ତିର ପ୍ରକୃତ ଅର୍ଥ କ'ଣ ହେଇପାରେ। ଏହା ଏମିତି ଏକ କାହାଣୀ ଯାହା ଆଜି ବି ଆମ ପାଇଁ ବହୁତ କିଛି ମାନେ ରଖେ। ଆଚ୍ଛା, ଆମେ ଯଦି କହିବା ସବୁଠୁ ଶକ୍ତିଶାଳୀ ଅସ୍ତ୍ର କ'ଣ, ଏ କାହାଣୀର ଆରମ୍ଭ ହିଁ ଏଇ ପ୍ରଶ୍ନର, ଆଉ ଏହାର ଉତ୍ତର ବୋଧହୁଏ ଟିକେ ଆଶ୍ଚର୍ଯ୍ୟ କରିଦେବ। ତେବେ ଆମ କାହାଣୀ ଆରମ୍ଭ ହେଉଛି ଅଯୋଧ୍ୟାର ସେହି ଉଜ୍ଜ୍ୱଳ ରାଜ୍ୟରେ। ଆଉ ସେଠି ଆମେ ଭେଟିବା ଆମ କାହାଣୀର ନାୟକ ରାଜକୁମାର ରାମଙ୍କୁ। କିନ୍ତୁ ସେ ଥିଲେ ଜଣେ ଟିକେ ଅଲଗା ପ୍ରକାରର ନାୟକ। ଦେଖନ୍ତୁ, ରାମଙ୍କୁ ଜଣେ ସାଧାରଣ ଯୋଦ୍ଧା ଭାବରେ ଲେଖାଯାଉନଥିଲା। ତାଙ୍କର ଶକ୍ତି ବାହୁବଳରେ ନଥିଲା, ବରଂ ଥିଲା ତାଙ୍କ ଭିତରେ ପର୍ବତ ଭଳି ସ୍ଥିର ହୃଦୟ, ବର୍ଷା ପରେ ନଈ ପାଣି ଭଳି ସ୍ୱଚ୍ଛ ମନ, ଆଉ ସତ୍ୟତ ଯେମିତି ତାଙ୍କୁ ପିଛା ଛାଡ଼ୁନଥିଲା। ହେଲେ ଏ ଯେଉଁ ଶାନ୍ତିପୂର୍ଣ୍ଣ ଶକ୍ତି କଥା ଆମେ କହୁଛୁ, ତାର ପ୍ରକୃତ ପରୀକ୍ଷା ତ ବାକି ଥିଲା। ଆଉ ସେ ସମୟ ଆସିଲା ଯେତେବେଳେ ଗୋଟେ ବଡ଼ ସଙ୍କଟ ଆସି ପହଞ୍ଚିଲା। କଥା କ'ଣ ହେଲା ନା, ଋଷି ବିଶ୍ୱାମିତ୍ର ଆସି ପହଞ୍ଚିଲେ ରାଜ ଦରବାରରେ। ତାଙ୍କର ପବିତ୍ର ଯଜ୍ଞରେ 2 ଜଣ ଭୟଙ୍କର ରାକ୍ଷସ ବାରମ୍ବାର ବାଧା ଦେଉଥିଲେ, ଆଉ ତାଙ୍କୁ ଏମିତି ଜଣେ ଯୋଦ୍ଧା ଦରକାର ଥିଲେ ଯେ କେବଳ ଶକ୍ତିଶାଳୀ ନୁହେଁ, ଆହୁରି କିଛି ଅଧିକ ହେଇଥିବେ। ଆଉ ଏଇଠି କାହାଣୀଟା ଗୋଟେ ମୋଡ଼ ନେଉଛି। ଋଷି ବିଶ୍ୱାମିତ୍ର ସିଧା ସିଧା କହିଲେ, ମୋତେ ସେନା ଦରକାର ନାହିଁ, ମୋତେ ଏମିତି ଜଣେ ଦରକାର ଯାହାର ସାହସ ତାର ସଚ୍ଚୋଟତାରୁ ଆସେ। ମୋତେ ରାମ ଦରକାର। ଭାବିଲେ ନା ଟିକେ, ପୁରା ସେନା ବଦଳରେ କେବଳ ଜଣେ, କାରଣ ରାମଙ୍କ ଶକ୍ତି ତାଙ୍କ ଚରିତ୍ରରେ ଥିଲା, ଖାଲି ଯୁଦ୍ଧ କଳାରେ ନୁହେଁ। ତେବେ ରାମ ତ ଋଷିଙ୍କ କଥା ମାନିଲେ ଆଉ ଦାୟିତ୍ୱ ନେଲେ। ଆଉ ଏ ଯାତ୍ରାରେ ହିଁ ତାଙ୍କ ହାତକୁ ଆସିଲା ସେହି ଅସ୍ତ୍ର ଯାହା ଏ ପୂରା କାହାଣୀର ମୂଳ ଆଧାର। ଏଇ ଯେଉଁ ଧନୁ କଥା କୁହାଯାଉଛି, ଏହା କିଛି ସାଧାରଣ ଧନୁ ନୁହେଁ। ଏହାକୁ ସତ୍ୟର ଧନୁ କୁହାଯାଉଥିଲା। କୁହାଯାଏ ଏ ଧନୁ କୁଆଡ଼େ ହୃଦୟର କଥା ଶୁଣେ। ମାନେ, ଯଦି କାହା ମନରେ ରାଗ, ଘୃଣା କିମ୍ବା ଅହଙ୍କାର ଥାଏ, ତେବେ ଏ ଧନୁ ତା କଥା ଶୁଣିବନି। ଏହା କେବଳ ଅସ୍ତ୍ର ନୁହେଁ, ବରଂ ମଣିଷର ମନକୁ ମାପିବାର ଏକ ଯନ୍ତ୍ର। ଆଉ ଶେଷରେ ସେହି ମୁହୂର୍ତ୍ତ ଆସିଲା। ରାମ ଏବଂ ଲକ୍ଷ୍ମଣଙ୍କୁ ସେହି ରାକ୍ଷସଙ୍କର ସାମ୍ନା କରିବାକୁ ତଡ଼ିଲା। ଆଉ ଏଇଠି 2 ଭାଇଙ୍କ ପ୍ରତିକ୍ରିୟା ଭିତରେ ଆକାଶ ପାତାଳ ତଫାତ୍ ଦେଖିବାକୁ ମିଳିଲା। ରାକ୍ଷସମାନେ ପହଞ୍ଚିଗଲେ। ତାଙ୍କର ଗର୍ଜନରେ ଯେମିତି ଝଡ଼ ମାଡ଼ି ଆସୁଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସ୍ପଷ୍ଟ, ଭୟ ଆଉ କ୍ରୋଧ ସୃଷ୍ଟି କରିବା। ଏହି ସ୍ଥିତିରେ ଲକ୍ଷ୍ମଣଙ୍କ କ୍ରୋଧ ଯେମିତି ନିଆଁରେ ଘିଅ ଢାଳିଲା। ସେ ଚିତ୍କାର କଲେ, ଚାଲନ୍ତୁ ଏମାନଙ୍କୁ ଶେଷ କରିଦେବା। କିନ୍ତୁ ରାମ, ସେ ଥିଲେ ପୁରା ଶାନ୍ତ। ଗୋଟେ ଗଛ ଯେମିତି ମାଟିରେ ମୂଳ ମାଡ଼ି ଛିଡ଼ା ହୋଇଥାଏ, ଠିକ୍ ସେମିତି। ଜଣେ କ୍ରୋଧରେ ପ୍ରତିକ୍ରିୟା କଲେ, ଆଉ ଜଣେ ସ୍ଥିର ସାହସରେ କାମ କଲେ। ଦେଖନ୍ତୁ କେତେ ବଡ଼ ତଫାତ୍। ତେବେ ରାମ କେମିତି ଜିତିଲେ? ବାହୁବଳରେ ନୁହେଁ। ପ୍ରଥମେ ସେ ଗଭୀର ନିଶ୍ୱାସ ନେଇ ନିଜ ମନକୁ ଶାନ୍ତ କଲେ। ତାପରେ ନିଜ ଉଦ୍ଦେଶ୍ୟକୁ ସ୍ପଷ୍ଟ କଲେ। ସେ ନିଜ ବାହାଦୁରୀ ପାଇଁ ଲଢ଼ୁନଥିଲେ, ବରଂ ଋଷିମାନଙ୍କୁ ରକ୍ଷା କରିବା ପାଇଁ ଲଢ଼ୁଥିଲେ। ଆଉ ଶେଷରେ ସେହି ଶାନ୍ତ ମନ ଆଉ ସ୍ଥିର ସାହସରେ ସେ ରାକ୍ଷସମାନଙ୍କୁ ପରାସ୍ତ କଲେ। ଯୁଦ୍ଧ ତ ସରିଗଲା, ଜଙ୍ଗଲକୁ ଶାନ୍ତି ଫେରି ଆସିଲା। କିନ୍ତୁ ଏ ବିଜୟର ପ୍ରକୃତ ଅର୍ଥ କ'ଣ ଥିଲା? ଏଥିରୁ କ'ଣ ଶିଖିବାକୁ ମିଳିଲା? ଋଷି ବିଶ୍ୱାମିତ୍ର ଏହାର ଉତ୍ତର ଦେଲେ। ସେ କହିଲେ, ସାହସ ସେତେବେଳେ ସବୁଠୁ ଅଧିକ ଚମକେ ଯେତେବେଳେ ତାହା ସଚ୍ଚୋଟତା ଦ୍ୱାରା ପରିଚାଳିତ ହୁଏ। ମାନେ, ରାମଙ୍କ ଶକ୍ତିର ମୂଳ ଉତ୍ସ ତାଙ୍କର ଆକ୍ରମଣ ରୁହେ, ବରଂ ତାଙ୍କର ଭଲ ଗୁଣ ଥିଲା। ଆଉ ଯେତେବେଳେ ରାମ ଅଯୋଧ୍ୟା ଫେରିଲେ, ସମସ୍ତେ ତାଙ୍କ ବିଜୟର ଗୁଣଗାନ କରୁଥିଲେ। କିନ୍ତୁ ରାମ ନିଜ ସଫଳତା ପଛର କାରଣକୁ ବହୁତ ସରଳ ଭାବରେ ବୁଝାଇଦେଲେ। ସେ କହିଲେ, ଗୋଟିଏ ଶାନ୍ତ ମନ ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଆଉ ଏହା ହିଁ ଥିଲା ଆମର ସେହି ପ୍ରଥମ ପ୍ରଶ୍ନର ଉତ୍ତର, ଯାହାକୁ ରାମ ନିଜ କାମରେ ପ୍ରମାଣ କରି ଦେଖାଇଲେ। ତେବେ ଏ ପୂରା କାହାଣୀରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ପ୍ରକୃତ ଶକ୍ତି ଆମ ଭିତରୁ ଆସେ। ଦ୍ୱିତୀୟରେ, ରାଗିବା ଅପେକ୍ଷା ଶାନ୍ତ ରହିବା ବେଶୀ କାମ ଦିଏ। ତୃତୀୟରେ, କରୁଣା ଆମକୁ ସାହସ ଦିଏ। ଆଉ ସବୁଠୁ ବଡ଼ କଥା, ଗୋଟିଏ ସ୍ଥିର ମନ ଯେକୌଣସି ବଡ଼ ଆହ୍ୱାନର ସାମ୍ନା କରିପାରେ। ତେବେ ଏ କାହାଣୀ ଶେଷରେ ଆମ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି। ଯେତେବେଳେ ଆମ ଜୀବନରେ କିଛି ଆହ୍ୱାନ ଆସେ, ଆମେ କେଉଁ ଧନୁର ବ୍ୟବହାର କରୁଛୁ? କ୍ରୋଧ ଆଉ ଅହଙ୍କାରର ଧନୁ, ନା ଶାନ୍ତି ଆଉ ସ୍ଥିରତାର ଧନୁ? ଏହା ଭାବିବାର କଥା।